Audio Jungle. ହାଏ, ଆଉ ପିଲାମାନେ କେମିତି ଅଛ? ମନ ଦେଇ ପାଠ ପଢ଼ୁଛ? ଗପ ଶୁଣୁଛ ନା ନାହିଁ? ତମମାନଙ୍କୁ ଗପ ଶୁଣିବାକୁ କେମିତି ଲାଗେ? ନିଶ୍ଚିତ ଭଲ ଲାଗୁଥିବ। ତେବେ ନବକାକଳି ପେଜ୍ର ଗପ ଗୁଡ଼ିକ ତୁମକୁ କେମିତି ଲାଗୁଛି? ତମମାନଙ୍କ ପାଇଁ ମୁଁ ଆ ପୂର୍ବରୁ ଆଉ ଗୋଟେ ସୁନ୍ଦର ଗପ ଆଣିଥିଲି, ମାଙ୍କଡ଼ ଓ କୁମ୍ଭୀର। ତେବେ ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗପ ଆଣିଛି, ମାଙ୍କଡ଼ ଆଉ ଟୋପିବାଲା। ଏ ଗପ ତ ତୁମେ ନିଶ୍ଚିତ ଶୁଣିଥିବ, କିନ୍ତୁ ଏ ଗପକୁ ବର୍ତ୍ତମାନ ମୁଁ ତୁମକୁ ପିକ୍ଚର ବୁକ୍ ମାଧ୍ୟମରେ ଦେଖାଇବି। ଆଉ ଏ ଗପଟି ତୁମକୁ ନିଶ୍ଚିତ ଭଲ ଲାଗିବ ଆଉ ତୁମ ମନରେ ବି ରହିବ। ତେବେ ଆଉ ଡେରି ନକରି ଚାଲ ଶୁଣିବା ମାଙ୍କଡ଼ ଆଉ ଟୋପିବାଲା। ତେବେ ଆଜିର କାହାଣୀ ମାଙ୍କଡ଼ ଓ ଟୋପିବାଲା। ପଞ୍ଚତନ୍ତ୍ର କାହାଣୀ ସବୁ ସମୟରେ ପିଲାଙ୍କ ମନ ମୋହି ନେଇଛି। ତେବେ ଏଇ ଗପ କାହିଁ କେତେ ଯୁଗରୁ ଆମ ଲୋକକଥାରେ ରହିଆସିଛି। ଛୋଟ ଛୁଆଙ୍କ ମନକୁ ଛୁଇଁବା ପରି ଏକ ମନଲୋଭା ଗପ ଏଇ ମାଙ୍କଡ଼ ଓ ଟୋପିବାଲା। ଗୋଟେ ଗାଁରେ ଟୋପିବାଲାଟିଏ ରହୁଥିଲା। ସେ ଟୋପି ବିକି ତା ଜୀବିକା ମେଣ୍ଟାଉଥିଲା। ଦିନେ ସେ ଗୁଡ଼ାଏ ଟୋପି ନେଇ କିଛି ଦୂରରେ ଥିବା ବଜାରକୁ ବାହାରିଲା। ରାସ୍ତାରେ ବଡ଼ ଜଙ୍ଗଲଟିଏ ପଡ଼େ। ଖରାଦିନ। ରାସ୍ତାରେ ଯାଉ ଯାଉ ଟୋପିବାଲାକୁ ନିଦ ଲାଗିଲା। ଭାବିଲା କେଉଁଠି ଟିକେ ଗଛ ମୂଳେ ବିଶ୍ରାମ ନେଇ ବଜାର ବାହାରିବ। ଏପଟେ ସେପଟେ ଚାହିଁ ଭଲ ଝଙ୍କାଳିଆ ଗଛଟିଏ ଖୋଜିଲା, ଯେଉଁଠି ଭଲ ଛାଇ ଥିବ। ପାଖରେ ବଡ଼ ବରଗଛଟିଏ ଦେଖି ଗଛ ମୂଳକୁ ଗଲା। ଗଛ ତଳେ ଟୋପି ଝୁଡ଼ି ଥୋଇ ଆରାମରେ ନିଦ ଗଲା। ହେଲେ ସେ ଗଛରେ ଗୁଡ଼ାଏ ମାଙ୍କଡ଼ ରହୁଥିଲେ। ଏଇଟା ଟୋପିବାଲା ଦେଖିନଥିଲା। ସେମାନେ ବହୁତ ଦୁଷ୍ଟ ସ୍ୱଭାବର ଥିଲେ। ସହଜେ ତ କୁହନ୍ତି ମାଙ୍କଡ଼ ପ୍ରକୃତି। ସେମାନେ କଥା ହେଲେ ତଳେ ସେ ଟୋପିବାଲା ଝୁଡ଼ିରେ କ'ଣ ରଖିଛି, ଚାଲ ଦେଖିବା। ଗୋଟିଏ ଗୋଟିଏ ହେଲେ ସମସ୍ତେ ତଳକୁ ଓହ୍ଲାଇଲେ। ତଳେ ଚୁପ୍ ଚୁପ୍ ହେଇ ଦେଖିଲେ ଟୋପିବାଲା ଶୋଇଛି, ତେଣୁ ଆଉ ଡରିବାର କିଛି ବି କାରଣ ନାହିଁ। ଜଣେ ଜଣେ ହୋଇ ସମସ୍ତେ ଗୋଟିଏ ଗୋଟିଏ ଟୋପି ଝୁଡ଼ିରୁ ନେଇଗଲେ। ସୁନ୍ଦର ସୁନ୍ଦର ଭଳିକି ଭଳି ରଙ୍ଗର ଟୋପି ପିନ୍ଧି ମାଙ୍କଡ଼ମାନେ ଭାରି ଖୁସି ହେଲେ। ଟୋପି ପିନ୍ଧି ମାଙ୍କଡ଼ମାନେ ଗଛକୁ ଫେରିଗଲେ। ଟୋପି ଝୁଡ଼ି ପୁରା ଖାଲି ହେଇଯାଇଥିଲା। ଟୋପିବାଲା କିଛି ସମୟ ପରେ ନିଦରୁ ଉଠିଲା। ଝୁଡ଼ିରେ ଆଖି ପଡ଼ିଲା ବେଳକୁ ଝୁଡ଼ି ଖାଲି। ଖାଲି ଝୁଡ଼ି ଦେଖି ତା ମୁଣ୍ଡ ଖରାପ ହେଇଗଲା। ଦେଖିଲା ବେଳକୁ ଗଛ ଉପରେ ମାଙ୍କଡ଼ମାନେ ଟୋପି ପିନ୍ଧିକି ବସିଛନ୍ତି। ଟୋପିବାଲା ଉପାୟ ଭାବିଲା, କ'ଣ କରିଲେ ସେ ତା ଟୋପି ଫେରି ପାଇବ। ମାଙ୍କଡ଼ମାନେ ତାଙ୍କ ଟୋପି ଧରିକି ବସିଥାନ୍ତି। ଟୋପିବାଲା ତା ଟୋପି ଉପରକୁ ଫୋପାଡ଼ିଲା। ଟୋପି ଆସି ତା ମୁଣ୍ଡରେ ପୁଣି ପଡ଼ିଲା। ମାଙ୍କଡ଼ମାନେ ବି ଟୋପିବାଲା ଯାହା କଲା ସେଇଆ କଲେ। ଟୋପି ଆସି ମାଙ୍କଡ଼ମାନଙ୍କ ମୁଣ୍ଡରେ ପୁଣି ପଡ଼ିଲା। ଟୋପିବାଲା ଦେଖିଲା ଏମିତି ସେ ଟୋପି ଫେରି ପାଇବନି, ତେଣୁ ସେ ନିଜ ଟୋପିକୁ ତଳେ ପକାଇଦେଲା। ତାକୁ ଦେଖି ମାଙ୍କଡ଼ମାନେ ତାଙ୍କ ଟୋପି ସବୁ ତଳକୁ ପକାଇଦେଲେ। ଟୋପି ଫେରି ପାଇ ଟୋପିବାଲା ବହୁତ ଖୁସି ହେଲା। ସବୁଯାକ ଟୋପି ଗୋଟିଏ ଝୁଡ଼ିରେ ରଖିଲା। ମାଙ୍କଡ଼ମାନେ ନିଜ ବୋକାମି ଯୋଗୁଁ ଟୋପି ହରେଇ ଭାରି ମନ ଦୁଃଖ କଲେ। ମାଙ୍କଡ଼ମାନେ ମନ ଦୁଃଖ କରି ଗଛରେ ବସି ରହିଲେ। ଟୋପିବାଲା ନିଜ ବୁଦ୍ଧି ଯୋଗୁଁ ନିଜ ଟୋପି ସବୁ ଧରି ବିକିବାକୁ ବଜାରକୁ ଗଲା। ତେବେ କାହାଣୀଟି ଏଇଠି ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ତେବେ ଗପଟି କେମିତି ଲାଗିଲା? ଭଲ ଲାଗିଲା ନିଶ୍ଚିତ। ଆଉ ଯଦି ଗପଟି ଭଲ ଲାଗିଲା, ତାହେଲେ ତୁମେ ଏଇ ଭିଡ଼ିଓରେ ନିଶ୍ଚିତ ତୁମର ମତାମତ ଲେଖିବ। ଆଉ ତା ଛଡ଼ା ଯଦି ଆଉ କିଛି ଗପ ଶୁଣିବାକୁ ଇଚ୍ଛା ଅଛି, ତେବେ ନବକାକଳି ପେଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ନବକାକଳି ପେଜ୍ର ଗପ ଗୁଡ଼ିକ ଭଲ ଲାଗୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନଙ୍କ ସହିତ ସେୟାର କରନ୍ତୁ ଆଉ ବହୁଳ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।